ଘନେଇବାରେ ଲାଗିଛି ମହାରାଷ୍ଟ୍ର ରାଜନୀତି। ଫ୍ଲୋର ଟେଷ୍ଟ ପୂର୍ବରୁ ସୁପ୍ରିମକୋର୍ଟରେ ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଥିବା ବେଳେ ସିନ୍ଧେ ଗୋଷ୍ଠୀକୁ ସୋମବାର ସୁପ୍ରିମକୋର୍ଟଙ୍କ ପକ୍ଷରୁ ଆଶ୍ୱସ୍ତି ମିଳିଛି। ସିନ୍ଧେ ଗୋଷ୍ଠୀ ପକ୍ଷରୁ ସୁପ୍ରିମକୋର୍ଟରେ ଦାୟର ଦୁଇଟି ପିଟିସନ ଉପରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଜରୁରୀ ଶୁଣାଣି କରାଯାଇଥିଲା। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜେବି ପଡ୍ରିୱାଲାଙ୍କ ଖଣ୍ଡପୀଠ ଏହି ଦୁଇଟି ପିଟିସନ ଉପରେ ଶୁଣାଣି କରିଥିଲେ। ବିଦ୍ରୋହୀ ବିଧାୟକଙ୍କୁ ଯେଉଁ ନୋଟିସ୍ ଜାରି କରାଯାଇଛି ଏହା ଉପରେ 14 ଦିନ ମଧ୍ୟରେ ଜବାବ ଦେବାକୁ ଖଣ୍ଡପୀଠ ମହାରାଷ୍ଟ୍ର ଉପବାଚସ୍ପତିଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହା ସହିତ ଶିବସେନାର ଚିଫ୍ ହ୍ୱିପ୍, ମହାରାଷ୍ଟ୍ର ପୁଲିସ ମୁଖ୍ୟ ଏବଂ ବିଧାୟକ ଦଳର ନେତା ଅଜୟ ଚୌଧୁରୀଙ୍କୁ ମଧ୍ୟ ଖଣ୍ଡପୀଠ ନୋଟିସ୍ ଜାରି କରିଛନ୍ତି। ବିଦ୍ରୋହୀ ବିଧାୟକମାନଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।